ଯେତେବେଳେ ତୁମ ସାଙ୍ଗସାଥୀ ତୁମଠାରୁ ଉପରକୁ ଉଠିଯିବେ ଆଉ ତୁମେ ତଳେ ରହିଯିବ, କ'ଣ ତୁମକୁ ସେତେବେଳେ ଭଲ ଲାଗିବ? ତୁମେ ସେ ସମୟରେ କହିବ ତା'ର ଲକ୍ ଭଲ ଥିଲା। କିନ୍ତୁ ମୁଁ ତୁମକୁ କହୁଛି, ତା'ର ଲକ୍ ଥିଲା ନା ଟାଇମ୍? ସେ ନିଜେ ତା'ର ପରିଶ୍ରମ ଦ୍ୱାରା ତା'ର ଲକ୍, ତା'ର ଟାଇମ୍କୁ ଭଲ ଆଡ଼କୁ ଆଣିଛି। ସେ ଆଜି ସଫଳ ହୋଇଗଲା ବୋଲି ତୁମେ ଈର୍ଷା କରୁଛ। କାରଣ ଯେତେବେଳେ ସେ ରାତି ଅନିଦ୍ରା ହୋଇ ପାଠ ପଢ଼ୁଥିଲା, ତୁମେ ସେତେବେଳେ ଶୋଇଥିଲ। ସେ ଯେତେବେଳେ ଖେଳକୁଦ ଛାଡ଼ି ପଢ଼ି ବସୁଥିଲା, ତୁମେ ସେତେବେଳେ ମଉଜ ମସ୍ତି କରୁଥିଲ। କେତେ ଦିନ ଏମିତି ରାତି ଅନିଦ୍ରା ହୋଇ କେତେ ଦିନ ରାତି ସାକ୍ରିଫାଇସ୍ କରିଦେଇଛି ସେ, ଆଉ ତୁମେ ଅଳସ୍ୟ ହୋଇ ରହିଯାଇଛ। ତୁମ ସାଙ୍ଗସାଥୀମାନେ ଯେତେବେଳେ ସକ୍ସେସ୍ ହୋଇଯିବେ, ତୁମେ ସେତେବେଳେ ଘରେ ବସି କାନ୍ଦୁଥିବ ଆଉ ସେତେବେଳେ ଭାବୁଥିବ, ମୁଁ କାହିଁକି ପଢ଼ିଲିନି? ଆଜି ତା ଜାଗାରେ ବା ତା'ଠାରୁ ଉପରେ ମୁଁ ଥାନ୍ତି। କିନ୍ତୁ ସେ ସମୟରେ ନା ତୁମ ପାଖରେ ଥିବ ଭାବିବାକୁ ସମୟ, ନା ଥିବ ପଢ଼ିବାକୁ ବୟସ। କେବଳ ଗୋଟିଏ ଜିନିଷ ଥିବ, ସେ ହେଉଛି ଲୁହ ଆଉ ଲୁହ। ନା ତୁମେ ସେ ଲୁହକୁ ପୋଛି ପାରୁଥିବ, ନା କାହାକୁ ଦେଖାଇ ପାରୁଥିବ। ତୁମ କଥାକୁ ନେଇ ସମସ୍ତେ ଉପହାସ କରୁଥିବେ ଆଉ ତୁମେ ଚୁପଚାପ ହୋଇ ସହୁଥିବ। ଯଦି ଏସବୁକୁ ତୁମେ ସହିବାକୁ ଚାହୁଁଛ, ତେବେ ଏଇଠି ଭିଡ଼ିଓକୁ ବନ୍ଦ କରିଦିଅ। ଯଦି ତୁମେ ଏସବୁକୁ ଛାଡ଼ି ପ୍ରକୃତରେ ପାଠ ପଢ଼ିବାକୁ ଚାହୁଁଛ, ଯଦି ପାଠକୁ ନେଇ ତୁମ ମନରେ ଅଳ୍ପ ଟିକେ ବି ଆକୁଳତା ଥାଏ, ତ ତୁମେ ଆଜିଠାରୁ ଛାଡ଼ିଦିଅ ତୁମ ସାଙ୍ଗସାଥୀ, ଛାଡ଼ିଦିଅ ତୁମ ବୁଲିବା, ଛାଡ଼ିଦିଅ ମଉଜ ମସ୍ତି କରିବା, ଆଉ ଛାଡ଼ିଦିଅ ତୁମ ସମୟକୁ ବର୍ବାଦ କରୁଥିବା ମୋବାଇଲ। କିଛି ଦିନ ଏସବୁକୁ ଛାଡ଼ି କେବଳ ଫୋକସ୍ କର ତୁମ ପାଠପଢ଼ାରେ। ତୁମ ଜୀବନ ଲଗାଇ ଦିଅ ପାଠ ପଢ଼ିବାରେ। ତୁମର ସବୁଠୁ ବଡ଼ ଶକ୍ତି, ତୁମର ସବୁଠୁ ବଡ଼ ଧୈର୍ଯ୍ୟ ଏହି ପାଠପଢ଼ାରେ ଖର୍ଚ୍ଚ କରିଦିଅ। ଆଉ ସବୁ ଭୁଲି ବସିଯାଅ ପାଠ ପଢ଼ିବାରେ। ବନ୍ଦ କରିଦିଅ ନିଜକୁ ନିଜ ରୁମ୍ରେ ଆଉ ନିଜକୁ ଗୋଟେ ଚ୍ୟାଲେଞ୍ଜ ଦିଅ। ଆଜିର ପାଠପଢ଼ା ସାରିବି ତ ଉଠିବି। ଯେଉଁ ପର୍ଯ୍ୟନ୍ତ ତୁମେ ତୁମ ପଢ଼ା ସାରିନ, ସେ ପର୍ଯ୍ୟନ୍ତ ଉଠ ନାହିଁ। କାରଣ ଥରେ ଧ୍ୟାନ ଭାଙ୍ଗିଗଲେ ଆଉ ସେ ଧ୍ୟାନକୁ ଲଗାଇ ପାରିବ ନାହିଁ। କିଛି ପିଲା କୁହନ୍ତି, ଆମକୁ ପାଠ ପଢ଼ି ବସିଲେ ନିଦ ଆସେ। ଯଦି ତୁମେ ତୁମର ସ୍ୱପ୍ନ, ତୁମ ବାପା ମାଆଙ୍କ ସ୍ୱପ୍ନକୁ ଭାଙ୍ଗି ଦେବାକୁ ଚାହୁଁଛ, ତେବେ ତୁମକୁ ନିଦ ଆସିବ। ଯଦି ତୁମେ ତୁମର ପରିସ୍ଥିତି ଓ ତୁମର ଘରର ପରିସ୍ଥିତିକୁ ବଦଳାଇବାକୁ ଚାହୁଁଛ, ତେବେ ତୁମ ଆଖିରୁ ନିଦକୁ ହଜାଇ ଦେବା ଦରକାର। ମୁଁ କହୁନି ଯେ ତୁମେ ରାତି ସାରା ନ ଶୋଇ ପାଠ ପଢ଼, କିନ୍ତୁ ତୁମକୁ କିଛି ସମୟ ତୁମ ନିଦରୁ କାଟିବାକୁ ପଡ଼ିବ। ଗୋଟିଏ କଥା କହୁଛି, ତୁମେ ଧ୍ୟାନର ସହିତ ଶୁଣ। ଆଜି ପରିଶ୍ରମ କରି ତୁମେ ସାରା ଜୀବନ ଖୁସିରେ ରହିଯାଅ, କିମ୍ବା ଆଜି ଶୋଇଯାଇ ସାରା ଜୀବନଟା ଛଟପଟ ହୋଇଯାଅ। ମୁଁ ଜାଣିଛି, ଏ ଭିଡ଼ିଓ ଦେଖିଲା ପରେ ତୁମେ ଏଇଠୁ ପଢ଼ିବାକୁ ଲାଗିବ। ପଢ଼ିବାରେ ମନ ଦିଅ ଏବଂ ନିଜ ପାଇଁ ଗୋଟିଏ ସୁନ୍ଦର ଭବିଷ୍ୟତଟିଏ ଗଢ଼ିଦିଅ। ଧନ୍ୟବାଦ।